ଅନେକ ଲୋକ ଭାବନ୍ତି ଜମି କିଣିଦେଲେ କାମ ଶେଷ। ବାସ୍ତବରେ କିନ୍ତୁ ଜମି କିଣିବା ପରେ ଆରମ୍ଭ ହୁଏ ଆପଣଙ୍କର ଅସଲି ଦାୟିତ୍ୱ। ଆସନ୍ତୁ ଜାଣିବା ଜମି କିଣିବା ପରେ କେଉଁ 5ଟି କାମ ନିହାତି ଆବଶ୍ୟକ। ପ୍ରଥମେ ଜମି ରେଜିଷ୍ଟ୍ରେସନ କରନ୍ତୁ। ଯେଉଁ ଜମି ଆପଣ କିଣୁଛନ୍ତି ତାହାର ଲିଗାଲ ଅଧିକାର ଆପଣଙ୍କ ପାଖକୁ ଆସିବା ପାଇଁ ରେଜିଷ୍ଟ୍ରି ଅତି ଆବଶ୍ୟକ। ରେଜିଷ୍ଟ୍ରି କଲା ପରେ ଆପଣ ହେବେ ଆଇନଗତ ମାଲିକ। ଦ୍ୱିତୀୟରେ ଖতিয়াନ ଓ ରେକର୍ଡ ଅପଡେଟ୍ କରନ୍ତୁ। ଆପଣଙ୍କ ନାମରେ ଖতিয়াନ କାଗଜପତ୍ରରେ ROR ଥିବା ଅତ୍ୟନ୍ତ ଆବଶ୍ୟକ, ନହେଲେ ଦଖଲ ମାନ୍ୟତା ହେବ ନାହିଁ। ତୃତୀୟରେ ବାଉଣ୍ଡ୍ରି ମାର୍କିଂ କରନ୍ତୁ। ଜମିର ସୀମା ସଠିକ୍ ଭାବେ ଚିହ୍ନଟ କରନ୍ତୁ, ନହେଲେ ପଡ଼ୋଶୀ ସହ ଦଖଲ ବିବାଦ ହେବାର ସମ୍ଭାବନା ରହିଥାଏ। ଚତୁର୍ଥରେ ଘରବନ୍ଦୀ କରନ୍ତୁ। ଅନ୍ୟ ଜଣେ ଅନାଧିକୃତ ଭାବେ ଦଖଲ ନ ନେଇ ପାରନ୍ତୁ ବୋଲି ଜମିର ଚାରିପଟେ ଘରବନ୍ଦୀ କରିବା ବହୁତ ଦରକାର। ଏହିପରି ଜମି ଉପରେ ଆପଣଙ୍କ ଅଧିକାରକୁ ସୁରକ୍ଷିତ କରିଥାଏ। ପଞ୍ଚମରେ ପ୍ରପର୍ଟି ଟ୍ୟାକ୍ସ ସମୟରେ ଦିଅନ୍ତୁ। ଟ୍ୟାକ୍ସ ଜମା ନ କରିଲେ ଜରିମାନା ଲାଗିପାରେ। ଆପଣ ଯଦି ବାଲେଶ୍ୱରରେ ଜମି କିଣିବାକୁ ଚାହୁଁଛନ୍ତି ତାହେଲେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଏହିପରି ସୂଚନାମୂଳକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।